ମୁଁ ପୁରା ପ୍ଲେ ଷ୍ଟୋରକୁ ଖୋଜିଲି, କିନ୍ତୁ ସେ ଖେଳକୁ ପାଇଲି ନାହିଁ ଯେଉଁ ଗେମ୍ ଲୋକମାନେ ମୋ ସହିତ ଖେଳିଲେ। ତୁମେ ମୋତେ ହରାଇ ଦିନେ ନା ଦିନେ ଦୁଃଖ କରିବ। ନା ମୁଁ ସେଠାରେ ଥିବି, ନା ମୋ ପରି କେହି ଥିବ। ସିଂହ ହୁଅ, ସିଂହାସନ ବିଷୟରେ ଚିନ୍ତା କର ନାହିଁ। ତୁମେ ଯେଉଁଠାରେ ବସିବ ତାହା ତୁମର ସିଂହାସନ ହେବ। ପ୍ରେମ ତାହା ନୁହେଁ ଯେଉଁଠାରେ ବିଜୟ ଏବଂ ପରାଜୟ ଅଛି। ପ୍ରେମ ତାହା ନୁହେଁ ଯେଉଁଥିରେ ଅଭିବ୍ୟକ୍ତି ଏବଂ ଅସ୍ୱୀକାର ଅଛି। ପ୍ରକୃତ ପ୍ରେମ ହେଉଛି ତାହା ଯେଉଁଠି କାହାକୁ ପାଇବାର ଆଶା ନାହିଁ, ତଥାପି ହୃଦୟ ତାହା ଅପେକ୍ଷାରେ ଅଛି। ସମ୍ପର୍କରେ କେବଳ ସମ୍ମାନ ଦେବା ଶିଖନ୍ତୁ। ଚାନ୍ଦ ତୋଳି ଆଣିବି, ତାରା ତୋଳି ଆଣିବି, ଏମିତି ସମସ୍ତେ କୁହନ୍ତି। ଯେଉଁ ବ୍ୟକ୍ତି ନିଜର ସମସ୍ୟା ଯନ୍ତ୍ରଣାକୁ କିପରି ପ୍ରକାଶ କରିବେ ଜାଣନ୍ତି ନାହିଁ, ସେହି ବ୍ୟକ୍ତି ଅଧିକ କ୍ରୋଧିତ ହୁଏ। ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି, ଯଦିଓ ସେ 1000 ଲୋକଙ୍କୁ ଭେଟନ୍ତି, ତଥାପି ସେ ସର୍ବଦା ଆପଣଙ୍କୁ ହିଁ ଚାହିଁବେ। ସର୍ବଦା ଗୋଟିଏ କଥା ମନେ ରଖ, ତୁମ ପାଖକୁ ଯାହା ଆସିଛି ତାହା ତୁମର, ଯାହା ଚାଲିଗଲା ତାହା ଏକ ସ୍ୱପ୍ନ ଥିଲା। ଆଜିକାଲି ପ୍ରେମ ବିଷୟରେ କିଛି ପୌରାଣିକ କଥା ଅଛି। ଯିଏ ଯେତେ ମିଛ କହେ ଲୋକମାନେ ତା ପାଇଁ ସେତେ ପାଗଳ। ଏପରିକି ତୁମେ କାହା ପାଇଁ ତୁମର ଅସ୍ତିତ୍ୱକୁ ବିପଦରେ ପକାଇପାର। ଯେପର୍ଯ୍ୟନ୍ତ ତୁମେ ତାଙ୍କ ପାଇଁ ଉପଯୋଗୀ ସେ ତୁମର। ଯେଉଁଦିନ ତୁମେ ତାଙ୍କ ପାଇଁ କୌଣସି କାମକୁ ହେବ ନାହିଁ କିମ୍ବା ଭୁଲ କରିବ, ସେଦିନ ସେ ତୁମର ସମସ୍ତ ଭଲ କାମ ଭୁଲିଯାଏ ଏବଂ ତୁମର ପ୍ରକୃତ ମୂଲ୍ୟ ଦେଖାଇଦିଏ। ଏଠାରେ କେହି କାହାର ନୁହନ୍ତି, ସମସ୍ତଙ୍କୁ ଲୋଭର ରୋଗ ହୋଇଅଛି। ଏହି ଜଗତ ସ୍ୱାର୍ଥପରତା ଦ୍ୱାରା ପରିଚାଳିତ। ବିନା ସ୍ୱାର୍ଥରେ ଏଠାରେ କେହି ନିଜର ନୁହନ୍ତି। ସମୟ ନିଶ୍ଚିତ ରୂପେ ବଦଳିଯାଏ। ବାସ୍ ଏହାକୁ କିଛି ସମୟ ଦିଅ। ଯେତେବେଳେ ତୁମେ ଠିକ୍ ଥିଲ କେହି ମନେ ରଖନ୍ତି ନାହିଁ, କିନ୍ତୁ କେତେବେଳେ ଭୁଲ ଥିଲ ସମସ୍ତେ ମନେ ରଖନ୍ତି। ତୁମେ ମଧ୍ୟ ସମୟ ପରି ବଦଳିଯାଅ। ଯିଏ ତୁମକୁ ପଚାରୁନାହିଁ ସେହି ବ୍ୟକ୍ତିଙ୍କୁ କେବେ ବି ଭେଟିବ ନାହିଁ। ମୁଁ ପ୍ରାୟତଃ ଦେଖିଛି ଯେ ଲୋକମାନେ ଜଣେ ଭଲ ବ୍ୟକ୍ତିଙ୍କୁ ମୂର୍ଖ ବୋଲି ଭାବନ୍ତି। ସମୟ ଅନେକ କ୍ଷତ ଦେଇଥାଏ, ସେଥିପାଇଁ ତ ଘଣ୍ଟାରେ ଘଣ୍ଟା ଥାଏ, ଫୁଲ ନୁହେଁ। ଗୋଟିଏ ହୃଦୟ ଅଛି ଏବଂ ସେଥିରେ 2ଟି ଜୀବ ଅଛି। ଗୋଟିଏ ଯନ୍ତ୍ରଣା ଏବଂ ଅନ୍ୟଟି ହେଉଛି ସେ। ଖରାପ ସମୟ ମଧ୍ୟ ଆସିବା ଭଲ। ଖରାପ ସମୟ ଆସିବା ମାତ୍ରେ ହିଁ ଅଦରକାରୀ ଲୋକମାନେ ତୁମ ଜୀବନରୁ ସବୁଦିନ ପାଇଁ ଚାଲିଯାଆନ୍ତି। ଖରାପ ସମୟ ତ ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକମାନେ ସର୍ବଦା ମନେ ରହିବେ। ବର୍ତ୍ତମାନ ଜୀବନରେ କୌଣସି ଆଶା ନାହିଁ, ଇଚ୍ଛା ନାହିଁ। କେବଳ ଯାହା ହେଉଛି ତାକୁ ସେପରି ଛାଡ଼ି ଦେଇଛି। ତୁମର ଚିନ୍ତାଧାରା ଯେପରି, ତୁମେ ହୋଇଥାଉ ସେହିପରି। ତେଣୁ ତୁମେ ଯାହା ଭାବୁଛ ସେଥିପ୍ରତି ଧ୍ୟାନ ଦିଅ। ଦିନେ ଆମେ ସମସ୍ତେ କେବଳ ସ୍ମୃତି ହୋଇଯିବା। ସେଥିପାଇଁ ଏକ ଭଲ ସ୍ମୃତି ଏ ଦୁନିଆରେ ଛାଡ଼ିବାକୁ ଚେଷ୍ଟା କର। ମାଟିର ଆର୍ଦ୍ରତା ଯେପରି ଏକ ଗଛର ଚେରକୁ ଧରିଥାଏ, ଠିକ୍ ସେହିପରି ମଧୁର କଥା ମଣିଷର ସମ୍ପର୍କକୁ ଅକ୍ଷୁଣ୍ଣ ରଖେ।